ମା ସୁଖର ପ୍ରକୃତ ଅର୍ଥ ସେ ପ୍ରଚଣ୍ଡ ତାତିରେ ଶୀତଳର ଛାୟା ହାଡ଼ଫଟା ଶୀତରେ ଉଷୁମ ମଖମଲି କମଳ ସେ ନା କିଛି ଶବ୍ଦ ନା କାହାଣୀ ନା କୌଣସି ପୁସ୍ତକ ଅଛି ଯିଏ ତାର ଚରିତ୍ରକୁ ସଠିକ୍ ଭାବରେ ବର୍ଣ୍ଣନା କରିପାରିଛି ନା ବର୍ଣ୍ଣନା କରିପାରିବ ଯାହା ସ୍ନେହ ଓ ପ୍ରେମରେ କେବେ ନଥାଏ କିଛି ସ୍ୱାର୍ଥ ଓ କାମନା ନିଜେ କଷ୍ଟ ସହି ଆମ ମୁଣ୍ଡକୁ ସ୍ନେହରେ ଆଉଁସି ଦେଉଥିବା ହାତ ତାର ବିନା ସ୍ୱାର୍ଥରେ ନିଜକୁ ହାରି ତା ଛୁଆକୁ ବଡ଼ ମଣିଷ କରାଉଥିବାର ବନ୍ଧନର ନାଁ ହେଉଛି ମା ତା ପଣତ କାନିରେ ଲୁଚି ରହିଛି ଅପୂର୍ବ ଆନନ୍ଦ ଅବର୍ଣ୍ଣନୀୟ ସୁଖ ସେହି ପଣତ କାନିରେ ଲୁଚାଇ କାହିଁ କେତେ ଝଡ଼ କାହିଁ କେତେ କଷ୍ଟରୁ ଆମକୁ ସେ ବଞ୍ଚାଇଛି ତେବେ ଆଜି ସେହି ମାଆର ଦିନ ମାତୃତ୍ୱର ଦିନ ଏହି ମଦର୍ସ ଡେ ଅବସରରେ ସମସ୍ତ ମାମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ତେବେ ପ୍ରତ୍ୟେକ ବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ମନାଯାଇଥାଏ ତେବେ ସବୁଦିନ ହିଁ ମାଆର ଦିନ ମାତୃତ୍ୱର ଦିନ ଆମର ଦିନ ଆରମ୍ଭ ବି ମା ଠାରୁ ହୋଇଥାଏ ଏବଂ ଏହାର ଅନ୍ତ ବି ମା ଠାରେ ହିଁ ହୋଇଥାଏ ମାଆକୁ ସ୍ନେହ କରିବା ପାଇଁ କୌଣସି ଦିନ ତିଥି ଓ ବାରର ଆବଶ୍ୟକତା ନଥାଏ ମାତ୍ର ଏହା ସେହି ଖାସ ଦିନ ଯାହା ଜୀବନରେ ମାଆର ମାତୃତ୍ୱକୁ ମନେ ପକାଇଥାଏ ତେବେ ଆଜି ସାରା ବିଶ୍ୱ ପାଳୁଛି ମାତୃତ୍ୱର ଦିବସକୁ ପ୍ରଥମେ ଆମେରିକାରେ ମାଆକୁ ସମ୍ମାନ ଦେବା ଲାଗି ଉଦ୍ଦିଷ୍ଟ ଥିବା ଏହି ଦିନଟି ଆରମ୍ଭ ହୋଇଥିଲା ଆମେରିକାର ଆକ୍ଟିଭିଷ୍ଟ ଏନା ଜାର୍ଭିସ୍ ନିଜ ମାଆଙ୍କୁ ଖୁବ୍ ଭଲ ପାଉଥିଲେ ଏଥିଲାଗି ସେ କେବେ ବିବାହ ମଧ୍ୟ କରିନଥିଲେ କାରଣ ବିବାହ କଲେ ମାଆଙ୍କୁ ଛାଡ଼ି ଶାଶୁଘରେ ରହିବାକୁ ପଡ଼ିଥାନ୍ତା ଏନାଙ୍କ ମାଆଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ସେହି ଦିନକୁ ମଦର୍ସ ଡେ ଭାବରେ ଆରମ୍ଭ କରିଥିଲେ ମା ଓ ମାତୃତ୍ୱକୁ ସମ୍ମାନ ଦେଇ ବିଶ୍ୱର ପ୍ରାୟ 40ରୁ ଅଧିକ ଦେଶ ଏହି ଦିନରେ ପାଳିତ କରିଥାନ୍ତି ମାତୃତ୍ୱ ଦିବସ ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ ନ୍ୟୁଜ୍ 8 ଓଡ଼ିଆ आर्यवर्त एंशियंट एकेडमी होची एक उत्कृष्ट डे कम रेसिडेंशियल सीबीएसई अफिलिएटेड स्कूल जेउठी आपनको पिला उन्नत शिक्षा प्रणाली माध्यमरे नर्सरी ठारु द्वादश पर्यंत एक सुस्थ पवित्र एवं श्रृंखलित वातावरण रे पढ़ी पारिबो एथि सहित एकादश और द्वादश श्रेणी निमन्ते साइंस कॉमर्स एंड ह्यूमैनिटीज रो इंटीग्रेटेड कोचिंग सहित हॉस्टल रो सुविधा मध्य एठारे उपलब्ध तेबे आज ही आसंतु आर्यवर्त एंशियंट एकेडमी खोर्धा।